1976 ମସିହାରେ ଫାରୋ ରାମସେସ୍ ଦ୍ୱିତୀୟ ପାସପୋର୍ଟ ଏବଂ ଭିଜା ସହ ମିଶରରୁ ଫ୍ରାନ୍ସକୁ ଯାତ୍ରା କଲେ। ମଜା କଥା ହେଉଛି ଏହି ମିଶରର ଶାସକ 3000 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଥିଲେ। ତଥାପି ଫ୍ରାନ୍ସର ଅଧିକାରୀମାନେ ସ୍ପଷ୍ଟ କରିଦେଇଥିଲେ ଯେ ପ୍ରାଚୀନ ଫାରୋମାନଙ୍କୁ ଫ୍ରାନ୍ସରେ ପ୍ରବେଶ କରିବା ପାଇଁ ପାସପୋର୍ଟ ଏବଂ ଭିଜା ଅପରିହାର୍ଯ୍ୟ। 1881 ମସିହାରେ ଆନ୍ଥ୍ରୋପୋଲୋଜିଷ୍ଟ ଗଷ୍ଟନ୍ ନେସ୍ପର ଏବଂ ଏଚ୍ ବ୍ରୁଗସ୍ ରାମସେସ୍ ଦ୍ୱିତୀୟଙ୍କ ମମି ଆବିଷ୍କାର କରିଥିଲେ। ତାହା କାଇରୋ ସଂଗ୍ରହାଳୟରେ ସଂରକ୍ଷିତ କରାଯାଇଥିଲା ଏବଂ ଏହା ଇତିହାସରେ ଆବିଷ୍କୃତ ହୋଇଥିବା ସବୁଠାରୁ ଅଧିକ ସଂରକ୍ଷିତ ମମିମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା। ମମିଫିକେସନ୍ ଏକ କମ୍ପ୍ଲେକ୍ସ ପ୍ରକ୍ରିୟା। ଯେଉଁ କୋଠରୀରେ ଫାରୋଙ୍କ ମମି ବିଶ୍ରାମ ନେଇଥିଲା ସେଠାରେ ଶରୀରର ସଂରକ୍ଷଣ ପାଇଁ ଆଦର୍ଶ ବ୍ୟବସ୍ଥା ନଥିଲା। ମମିର ଅଧିକ କ୍ଷତି ନ ହେବା ପାଇଁ ଏବଂ ମମିର ସଂରକ୍ଷଣ ପାଇଁ ପ୍ୟାରିସ୍ ଯାତ୍ରା ଅନିବାର୍ଯ୍ୟ ହୋଇପଡ଼ିଥିଲା। ସେଥିପାଇଁ କୋଅର୍ଡିନେଟର ମାନେ ରାମସେସ୍ ଦ୍ୱିତୀୟ ପାଇଁ ପ୍ୟାରିସ୍ ଯାତ୍ରା ଆରମ୍ଭ କରିଥିଲେ। ସେତେବେଳେ ଫ୍ରାନ୍ସ କର୍ତ୍ତୃପକ୍ଷ କୌଣସି ବିଦେଶୀଙ୍କୁ ପାସପୋର୍ଟ ବିନା ଜାତୀୟ ଅଞ୍ଚଳରେ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ।